Jai Jagannath, all of you. Welcome back to my YouTube channel. Happy New Year, all of you. ଆଜିର ଦିନଟି ମୁଁ ମୋର ଜଗା ପାଖରୁ ଷ୍ଟାର୍ଟ କଲେ ଆପଣମାନେ ତ ଦେଖୁଛନ୍ତି। ହ୍ୟାପି ନ୍ୟୁ ଇୟର। କହ ମତେ କହ କଣ ଭଲସେ କହିପାରୁନୁ ଏତିକ ନେଇ କହ। ଦେନ୍ ମୁଁ ମୋର ଫେଭରେଟ୍ ଫୁଡ଼୍ ଆପଣମାନେ ତ ଦେଖିପାରୁଥିବେ ମାନେ ଇପିରୁ ଷ୍ଟାର୍ଟ କରିଦେଲି ଆଜିର ଦିନଟି। ଖାଇଦେଲି ଟିକେ, ମୁଁ ବି ଟିକେ ଖାଇଦେଲି। ତାପରେ ମୋ ଖୁଡ଼ିଙ୍କୁ ଟିକେ କହିଦେଲି, ସିଏ ବସିକି ମିକ୍ସଚର ପାଟିରେ ପକାଉଥିଲେ, କଥା ହେଉଥିଲେ। ତ ଦୁଇ ଜଣ ସାଙ୍ଗ ହେଇକି ଖାଇଦେଲୁ। ତାପରେ ମୁଁ ମୋର ଆଜିର କାମ ଷ୍ଟାର୍ଟ କରିଦେଲି। ଦେଖୁଛନ୍ତି ତ ଆପଣମାନେ ଦେଖିକି ଜାଣିପାରୁଥିବେ, ଗେସ୍ କରିପାରୁଥିବେ ଆଜି କ'ଣ ସ୍ପେଶାଲ୍ ହେବାର ଅଛି। ତ ମୁଁ ପରିବା କାଟିଦେଲି। ପାଖର ମୋ ମା ପନିର କାଟିବାରେ ମୋତେ ହେଲ୍ପ କରୁଛି। ମୁଁ ହେଲ୍ପ କରୁଛି ମାଆକୁ କି ମା ମୋତେ ହେଲ୍ପ କରୁଛି ଆମେ ଦୁଇ ଜଣ ଜାଣିପାରୁନୁ, କିନ୍ତୁ ହେଲ୍ପ କରୁଛୁ ଦୁହେଁ ଦୁହିଁଙ୍କୁ ଆଉ। ତ ସେ ସେଠି ପନିର କାଟିବାରେ ବ୍ୟସ୍ତ ହେଇଗଲା, ମାନେ ପନିର କାଟୁଛି, ମୁଁ ଟିକେ ତାର କ୍ଲିପ୍ସ ନେଇଯାଇଛି। ଏବେ ଆସିଲା ଆମର ମେନ୍ ଜିନିଷ, ମାନେ ପରିବା ସବୁକୁ ମ୍ୟାରିନେଟ୍ କରିକି ରଖିବା ପାଇଁ। ତ ମ୍ୟାରିନେଟ୍ କରିବା ପାଇଁ ମୁଁ କ'ଣ କ'ଣ ସବୁ ଭେଜିଟେବୁଲ୍ ନେଇଛି ଆପଣମାନେ ତ ଦେଖିକି ଜାଣିପାରୁଥିବେ। ଫାର୍ଷ୍ଟ ଆମର ଆଳୁଟା ମଷ୍ଟ ରହିବ, ଆଉ ଫୁଲକୋବି, ଗାଜର ଆଉ କ୍ୟାପ୍ସିକମ୍, ଏ ପାଖର ସୋୟାବିନ୍, ଯାହା ସବୁ ଘରେ ଆଭେଲେବୁଲ୍ ଥିଲା ମୁଁ ସବୁ କିଛି ନେଇଛି। ତାପରେ ଆମର କ'ଣ କ'ଣ ମୁଁ ପକାଉଛି ମ୍ୟାରିନେଟ୍ କରିବା ପାଇଁ ଆପଣମାନେ ଦେଖନ୍ତୁ। ଫାର୍ଷ୍ଟ ଆମର ଏଠି ଭେଜିଟେବୁଲ୍କୁ ମ୍ୟାରିନେଟ୍ କରିବା ପାଇଁ କର୍ଡ଼ ପଡ଼ିଲା, ମାନେ ଦହି ପଡ଼ିଲା। ଦେନ୍ ଆମର ହଳଦୀ ପଡ଼ିଲା, ହଳଦୀ ପରେ ଆମର ଏଠି ଜିରା ଗୁଣ୍ଡ, ଏଇଟା ଘରେ ତିଆରି ହେଇଥିଲା ଜିରା ଗୁଣ୍ଡ ପଡ଼ୁଛି। ଜିରା ଗୁଣ୍ଡ ପରେ ଆମର ଏଠି ଗରମ ମସଲା ପଡ଼ିଲା। ଗରମ ମସଲା ପରେ ଏଠି ଏଇଟା କରି ପାଉଡ଼ର। ଫାର୍ଷ୍ଟ ବିରିୟାନୀ ମସଲାଟା ପଡ଼ିଲା, ବିରିୟାନୀ ମସଲା ପରେ କରି ପାଉଡ଼ର ପଡ଼ିଲା। ତାପରେ ଟିକେ ଇପି ମସଲା ରଖିଥିଲୁ ପକେଇଲୁ। ଦେନ୍ ଅଦା ରସୁଣ ପେଷ୍ଟ ପରେ ଆମର ପୋଦିନା ପତ୍ର ଆଉ ଧନିଆ ପତ୍ର, ଏଠି ଲଙ୍କା କଟା ହେଇକି ଥିଲା ପଡ଼ିଲା। ଦେନ୍ ସବୁ ପଡ଼ି ସାରିଲା ପରେ ଏଠି ଆମର ଲାଷ୍ଟରେ ଟିକେ ପିଆଜକୁ ଫ୍ରାଏ କରିକି ରଖା ହେଇଥିଲା, ପିଆଜ ପଡ଼ିଲା। ତ ପିଆଜ ପଡ଼ି ସାରିଲା ପରେ ଏବେ ତାକୁ ମ୍ୟାରିନେଟ୍ କରିବା ପାଇଁ ମା ତାକୁ କ'ଣ ମିକ୍ସ କରୁଛି ସବୁ ପରିବାକୁ। ତ କ'ଣ କହୁଛି ଏଠି ଶୁଣନ୍ତୁ। କ'ଣ ଗୋଳଉଥିଲୁ? ଅନେକ ଟିକେ କହ ଏଣିକି କ'ଣ କ'ଣ ହବ? ଭଲସେ କହୁନୁ। କିଏ ତୁ କରିବୁ? ମାମାଲି କିଏ? ଦେନ୍ ଆମର ଯେଉଁ ମା କାଟିକି ରଖିଥିଲା ପନିର, ତାକୁ ଟିକେ ଫ୍ରାଏ ହେଇଗଲା। ତାପରେ ବିରିୟାନୀ ଚାଉଳକୁ ବଏଲ୍ କରିବା ପାଇଁ ସବୁ ପ୍ରକାର ଗୋଟା ମସଲା, ଧନିଆ ପତ୍ର, ପୋଦିନା ପତ୍ର ପକେଇକି ତାକୁ ବଏଲ୍ କରାହେଲା। ତାପରେ ଆମର ଚାଉଳ ତାକୁ ଛଙ୍କା ହେଇଗଲା। ଏ ପାଖରେ ଆମର ପରିବା ଗୁଡ଼ାକୁ ଆମେ ମ୍ୟାରିନେଟ୍ କରିକି ରଖିଥିଲୁ, ତାକୁ ଟିକେ ତେଲ ପକେଇ ସାରିଲା ପରେ ଟିକେ ସେଥିରେ ପିଆଜ ପଡ଼ିଲା। ଦେନ୍ ପିଆଜ ପରେ ଟିକେ ବିଲାତି ପଡ଼ିଲା। ବିଲାତି ପଡ଼ିକି ତାକୁ ଟିକେ କିଛି ସମୟ ପାଇଁ ବିଲାତି ଆଉ ପିଆଜକୁ ଟିକେ ଜରିବା ପାଇଁ କିଛି ସମୟ ପାଇଁ ଛଡ଼ାଗଲା। ଦେନ୍ ବିଲାତି ପିଆଜ ହେଇସାରିଲା ପରେ ସେଥିରେ ଯେଉଁ ପରିବାକୁ ମ୍ୟାରିନେଟ୍ କରିକି ରଖା ହେଇଥିଲା କିଛି ସମୟ, ତାକୁ ପକେଇକି କ'ଣ କରାହେଲା ନା ମିକ୍ସ କରାହେଲା। ମା ସବୁ ପରିବାକୁ ପକେଇକି ଭଲ ଭାବେ ପୁରା ମିକ୍ସ କରିଦେଲା, କାରଣ ମୁଁ ମିକ୍ସ କରିପାରିବିନି ତ ସେଥିପାଇଁ ସିଏ ମିକ୍ସ କରୁଥିଲା। ତାପରେ କିଛି ସମୟ ପାଇଁ ଢଙ୍କେଇ ଦିଆହେଲା। ତାପରେ ଆମ ପରିବାଟା 70 କି 80% କୁକ୍ ହେଇଗଲା ପରେ, ମାନେ ବଏଲ୍ ହେଇଗଲା ପରେ, ତାକୁ ଲେୟାରିଂ ଦେବା ପାଇଁ ମା କିଛି ପରିବାକୁ ଥାଳିକୁ ବାହାର କରିଦେଲା, ବାହାର କରିକି ରଖୁଛି ଏବେ ସିଏ। ଦେନ୍ ପରିବା ବାହାର ହେଇସାରିଲା ପରେ ଆଉ କିଛି ହାଣ୍ଡି ଭିତରେ ରଖାଗଲା ଲେୟାରିଂ ଦେବା ପାଇଁ। ଆଉ ମା ସେଥିରେ କିଛି ଅଳ୍ପ ଟିକେ ପାଣି ଦେଇଦେଲା, କାରଣ ତଳେ ଯେମିତି ଲାଗି ନଯାଏ। ତାପରେ ଆମର ଯେଉଁ ବିରିୟାନୀ ରାଇସ୍ଟା ବଏଲ୍ ହେଇକି ରଖା ହେଇଥିଲା ତା ଉପରେ ଦିଆଗଲା ଲେୟାରିଂ ପାଇଁ। ତାପରେ ଫ୍ରାଏ ହେଇଥିବା ପିଆଜ ଆଉ ଧନିଆ ପତ୍ର, ପୋଦିନା ପତ୍ର, ଟିକେ ଗୋଲମରିଚ ଗୁଣ୍ଡ, ବିରିୟାନୀ ମସଲା ପରେ ସେଥିରେ ଟିକେ ଲୁଣ ପକା ହେଲା ଟେଷ୍ଟ ପାଇଁ। ତ ଲୁଣ ପରେ ଆମର ଟିକେ ଖାଣ୍ଟି ଗୁଆ ଘିଅ ଯେଉଁ ଥିଲା, ତ ତାକୁ ଟିକେ ପକା ହେଲା, ମାନେ ଭଲ ଟିକେ ସ୍ମେଲ୍ ପାଇଁ। ଆଉ ଟିକେ କଲର୍ ପକା ହେଲା। ତ କଲର୍ ଦିଆସାରିଲା ପରେ ବିରିୟାନୀ କଲର୍ ଟିକେ ହେବା ପାଇଁ ବିରିୟାନୀ କଲର୍ ଟିକେ ପକା ହେଲା। ଦେନ୍ ଆଉ ଥରେ ପୁଣି ଯେଉଁ ପରିବାକୁ ରଖା ହେଇଥିଲା ପରିବା ଦିଆ ହେଇକି ପୁଣି ଆଉ ଗୋଟେ ଲେୟାରିଂ ଦିଆହେଲା। ତାପରେ ରାଇସ୍କୁ ଆଉ ଥରେ ପୁଣି ଦିଆହେଲା, ପୁଣି ସେମ୍ ପ୍ରୋସେସ୍ ସେୟା କରାହେଲା।
दिया सारा पर पुणी आउ थे जहाँ भी सब थिला भेजिज सब किछि दिया हेगला दिया हे सारा पर जहाँ तले जहाँ भी सब दिया हेथिला धनिया पत्र आउ पुदीना पत्र आउ जो आमर बिरयानी मसला लूण गोलमरीच गुंड घी आउ जहाँ भी सब तले दिया हेथिला सब किछि दिया हला दिया सारा पर आम भूली जाइलु कि पनीर भी अच्छी बोली तो लास्ट रे मन पड़ला पनीर भी आणिकी तलू तो लेयरिंग गुड़ा भांगिकी देई हबनी लास्ट रे खाली तले उपरे पनीर गुड़ा रखिदेकी ताकू भल भाबे ढांकी देलु ढांकी देकी रखिदेलु किछि समय पई 10 कि 15 मिनिट्स में रखि देथिलु रखि साला परे जेतले काढिलु देखुचन त हमर देखि परथुवे केते सुंदर भाबरे बिरयानी रो कलर आसीथिला तापरे आसी साला मा ताकू धीरे धीरे मसला गुड़ा को भल भाबे गुळौची एबे बिरयानी तो हमर प्रस्तुत हो गला एबे देखिया चलंतु रिव्यू समस्त नाई केमिति लागुची ଭଲ ଲାଗୁଛି ଅନେଇ କହିଲି ଭଲ ଲାଗୁଛି ଭଲ ଲାଗୁଛି ପାଗଳ ପାଗଲୁ କେମିତି ଲାଗୁଛି ବାପା କହୁନି କେମିତି କେମିତି ଲାଗୁଛି କହୁନ ଭଲ ଅନେକ ସୁପା କେମିତି ଲାଗୁଛି ଅନେକ କେମିତି ଲାଗୁଛି ଭଲ ଲାଗୁଛି ତୋର କେମିତି ଲାଗୁଛି ତୋର ଭାତ ବିରିୟାନୀ ମିକ୍ସ ଭଲ ଅଛି ନା ଟିକେ ଟେଷ୍ଟ କରି କହ ତମେ କହ ବିରିୟାନୀ ଭଳିଆ ଯାଉଛି ଆଳୁ ତ ବିରିୟାନୀ ମୋ ମନଟା ଖରା ବାପା ଭଲ ଯାଉଛି ଭଲ ଯାଉଛି ଯାଉଛି ହେଇଥାନ୍ତା ଆମେ କୋଉଟା ଭଲ ଯାଉଛି ହେଇଥାନ୍ତା ଫାଷ୍ଟ ଆମେ କରୁଛୁ ଫାଷ୍ଟ ବର୍ଷ କେମିତି ଲାଗୁଛି କୁହ ଭଲ ହେଇଛି ଫାଷ୍ଟ କରୁଛୁ ନା ଭଲ ହେଇଛି ଏବେ ଆମର ଲଞ୍ଚ ଟାଇମ୍ ସରିଗଲା ସ୍ନାକ୍ସ ଟାଇମ୍ ଆସିଗଲା ମାନେ ଇଭିନିଂ ଟାଇମ୍ ତ ଦେଖନ୍ତୁ ସମସ୍ତେ କ'ଣ କରୁଛନ୍ତି ଆଉ କେତେ ଏନ୍ଜୟ କରୁଛନ୍ତି କ'ଣ ଖାଉଛୁ ତାହେଲେ ନୂଆ ବର୍ଷ ଭଳିଆ ଯାଉଛି ତ ନା କାଇଁ ତୋର କାଇଁ ତୋର ଥୁଆ ହେଇଛି ଖାଇନାଉ ପକୁଡ଼ି ପକୁଡ଼ି ନୂଆ ବର୍ଷ ଭଳିଆ ତାହେଲେ ଯାଉଛି ମାନେ ଟିକେ ଦୁଃଖ ମନର ଆଉ ମନର କଥା ମନରେ ରଖିକି ପକୁଡ଼ି ଖାଇ ଚାଲିଛନ୍ତି ମା ପୁଅ ସିଏ ଏଠି ଗୋଟେ ଖାଉଛି ଆଉ ଖେଳୁଛି ମାନେ ନୂଆ ବର୍ଷକୁ ଫୋନ୍ ଦେଖିକି ଏନ୍ଜୟ କରିକି ଖାଉଛି ଆଉ ପୁଅ ଆଉ ରୋଷେଇଆ ଦେଖୁଛନ୍ତି ସବୁ ଭାଇ ଭଉଣୀ ମାନେ ଏକାଠି ଅଛନ୍ତି ଦୀପ କ'ଣ କେମିତି ଲାଗୁଛି କ'ଣ କହୁନୁ ଆଉ ଟିକେ ଅନା ଇଏ ଲୁଣିଆ ହେଇଛି ଇଏ ଭଲ ସିପୁ କେମିତି ଲାଗୁଛି କେମିତି ଲାଗୁଛି ସବୁ ଭାଇ ଭଉଣୀ ଆମର ଏକାଠି ଆଜି ନୂଆ ବର୍ଷରେ ଟିକେ ମଝି ଆଇଆ ଇଏ ବଡ ରାକ୍ଷସ ସିପୁ କ'ଣ କରୁଛୁ ବେ